चेहरा ସତରେ ସାର୍ ଆପଣ ସତ କହୁଛନ୍ତି? खुशी ମୁଁ ତମ ଗୁରୁ ତମେ ମୋର ଶିଷ୍ୟା ମୁଁ କଣ ତମକୁ କେବେ ମିଛ କହି ପାରିବି ନା ନା ତେଣୁ ତମ ଗାନରେ ଗୋଟେ ଦେବି ଇ ମା ସାର୍ ଲାଜ ଲାଗିବ। ଏ ଲାଜ କଣ ମ ଏଡେ ବଡ ହେଇଛ ଲାଜ କରୁଛ ଦଉଛି ଦେଉଥିଲେ ଚଉରା ମୂଳରେ ମାଷ୍ଟ୍ରେ ଇଏ କଣ କରୁଛ ମାଷ୍ଟ୍ରେ? ମାଷ୍ଟ୍ରେ ଛାଡ ମୋ ଝିଅକୁ କହୁଛି, ମାଷ୍ଟ୍ରେ ଛାଡ ମୋ ଝିଅକୁ କହୁଛି। ମାଷ୍ଟ୍ରେ
कौन एमती दि जाए ए जापुड़ी धरिक खाली जत देख शिक्षा दौच ଆଉ କେମିତି ଦେବି ହଁ କିନ୍ତୁ ଚିନ୍ତା ନାହିଁ ଫୁଲ ଡୋଜ ଆଜି ଦେଇଦେଇଛି ବାକି ଥିବା ରସତିକ ଆଜି ହିଁ ଦେଇଦେଇଛି ତାହେଲେ ମତେ ଆଜି ଫୁଲ ରସ ହିନ୍ଦୀ ଦେଇ ଦେଇଛନ୍ତି। चुप कर कहूची हैं क्यों मास्टर आज्ञा? ए कोला सकण एमिति दिया जाए ଆଉ କେମିତି हे तो मते बका बोले भाबिच ना कोन ନାଇଁ हे ତ। मु जेमिति किछि जानि पारुनी हेले मास्टर ହଁ मो नाटा होउची सागुणा सामतर हेले मो स्वार्थरे जे बाधा देइची मु ताकू सीधा चमदौड़े बंधा करी तो से दिन जेमिति से शांतनु सामत को मु खूपिली माने खूपे मर्र करी फसिला से जोगा प्रधानटा सागा सहित पाए मु आदि सरपंच हेछि ना ଆପଣ ଏଇ କଣ କରୁଛନ୍ତି ସାଗୁଣା ବାବୁ ବାପା ତମେ ଏସବୁ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ ବାପା? हाँ बे अबे मु पूरा फुल होश रे अछि मो मुंड पूरा ठीक अछि अबे मो मुंड पूरा ठीक अछि बे अबे जा कहूची फुल 100% ଛି ବାପା ନିଜ ସ୍ୱାର୍ଥ ପାଇଁ ତମେ ଏତେ ତଳକୁ ଖସି ଯାଇପାରିବ ନା? ତମକୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି ଘୃଣା। ଆଜିଠୁ ମୁଁ ଏ ଘରେ ତମ ସହିତ ରହିବିନି ବାପା। अबे न रहिले नाही जा बे आ तोर जदि मो पाखरे रहिबार इच्छा नाही तू एटा शीघ्र चली जाऊ हैं ହଁ ହଁ ବାପା ମୁଁ ଚାଲିଯିବି। ଦେବୁ ସାରଙ୍କ ସହିତ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି। ଏଭଳି ଗୋଟେ ନର୍କ ଘରେ ରହିବା ଅପେକ୍ଷା ଗଛ ଛାଇ ତଳେ ରହିବା 100 ଗୁଣରେ ମୋ ପାଇଁ ଭଲ। ଏଇ ମୁହୂର୍ତ୍ତରେ ଦେବୁ ସାରଙ୍କ ସହିତ ମୁଁ ଚାଲିଯିବି। ସାର୍ ଚାଲନ୍ତୁ ମୁଁ ଆପଣଙ୍କ ସହିତ ଚାଲିଯିବି। अबे तू जाऊ तू गले मु पूरा फुल खुशी रे रहबी जा जा अबे ହଁ ବାପା ତମେ ଠିକ କହିଛ। ମୁଁ ଏଠୁ ଚାଲିଗଲେ ତମେ ବହୁତ ଖୁସିରେ ରହିବ। ଠିକ ଅଛି ବାପା ଆଜି ତମେ ଖୁସିରେ ରୁହ। ମୁଁ ଦେବୁ ସାରଙ୍କ